ଶୁଭ ସକାଳ ପିଲାମାନେ। ଶିକ୍ଷା ସମ୍ପୃକ୍ତି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତୁମକୁ ଗପ ଶୁଣିବାକୁ କେମିତି ଲାଗେ? ଭଲ ଲାଗେ ନା? ଆଜି ଆମେ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପର ନାମ ହେଉଛି ଶୋଷିଲା କାଉ। ଗୋଟିଏ କାଉ ଥିଲା। ତାକୁ ଭାରି ଶୋଷ ହେଉଥାଏ। ଖରାଦିନ, ନଦୀ, ନାଳ, ପୋଖରୀ, କୂପର ପାଣି ସବୁ ଶୁଖି ଯାଇଥାଏ। କାଉଟି ଏଣେ ତେଣେ ପାଣି ପିଇବା ପାଇଁ ବୁଲୁଥାଏ, ହେଲେ ପାଣି ପାଇଲା ନାହିଁ। ଏମିତି ବୁଲୁ ବୁଲୁ ଦେଖିଲା ଯେ ଗୋଟିଏ ମାଠିଆରେ ଅଳ୍ପ ପାଣି ଅଛି। ପାଣି ପିଇବା ପାଇଁ ଚେଷ୍ଟା କଲା, କିନ୍ତୁ ତାର ଥଣ୍ଟ ପାଇଲା ନାହିଁ। ସେ ଗୋଟିଏ ବୁଦ୍ଧି ପାଞ୍ଚିଲା କେମିତି ପାଣି ପିଇବ। ତାପରେ ଗୋଟି ଗୋଟି କରି ଗୋଡ଼ି ଗୋଡ଼ି ଆଣି ମାଠିଆରେ ପକାଇଲା। ପାଣି ଉପରକୁ ଉଠି ଆସିଲା ଏବଂ କାଉ ପାଣି ପିଇ ଖୁସିରେ ଚାଲିଗଲା। ପିଲାମାନେ, ତୁମକୁ ଗପ କେମିତି ଲାଗିଲା?